ତ ଏବେ ଏବେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମହିଳାମାନଙ୍କୁ ସରକାରଙ୍କ ବଡ଼ ଉପହାର। ମାତ୍ର 450 ଟଙ୍କାରେ ସିଲିଣ୍ଡର କିଣିବେ ଉପଭୋକ୍ତା। ତ ଦର୍ଶକ ବନ୍ଧୁ, କଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଶରେ ମହିଳାମାନେ ଉଜ୍ଜ୍ୱଳା ଯୋଜନା ଅଧୀନରେ ମାତ୍ର 450 ଟଙ୍କାରେ ଏଲପିଜି ସିଲିଣ୍ଡର ପାଇବେ। ଏଥିପାଇଁ ରାଜ୍ୟ ସରକାର ଭଉଣୀମାନଙ୍କ ପାଇଁ ସିଲିଣ୍ଡରର ମୂଲ୍ୟ 450 ଟଙ୍କାକୁ ହ୍ରାସ କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ପାଇଁ ଯୋଜନାର ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଭଉଣୀମାନେ 1250 ଟଙ୍କା ବଦଳରେ 1500 ଟଙ୍କା ପାଇବେ। ମହିଳା ସୁରକ୍ଷା ତଥା ଏକ ନିରାପଦ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। ଆର୍ଥିକ ଦୃଷ୍ଟିରୁ ପଛୁଆ ପରିବାରରେ କାଠ, ଗୋବର, ଘଷି ଭଳି ଜିନିଷ ରୋଷେଇ କାର୍ଯ୍ୟରେ ଇନ୍ଧନ ଭାବରେ ବ୍ୟବହୃତ କରୁଥିଲେ, ଯେଉଁଥିପାଇଁ ସେମାନଙ୍କ ସ୍ୱାସ୍ଥ୍ୟ ସିଧାସଳଖ ପ୍ରଭାବିତ ହୋଇଥିଲା। କିନ୍ତୁ ଆଜି ଦେଶର 75 ଲକ୍ଷରୁ ଅଧିକ ଲୋକଙ୍କର ମାଗଣା ଗ୍ୟାସ ସଂଯୋଗ ରହିଛି ଓ ସେମାନେ ଗ୍ୟାସରେ ରୋଷେଇ କରୁଛନ୍ତି। ପ୍ରାରମ୍ଭରେ ସରକାର ବିଜ୍ଞାପନ ଓ ପୋଷ୍ଟର ମାଧ୍ୟମରେ ଏହି ଯୋଜନାକୁ ପ୍ରୋତ୍ସାହିତ କରିଥିଲେ। ବର୍ତ୍ତମାନ ଉତ୍ସବରେ ଉଜ୍ଜ୍ୱଳା ଅଧୀନରେ ଥିବା ଭଉଣୀମାନଙ୍କୁ ମାଗଣା ଗ୍ୟାସ ସିଲିଣ୍ଡର ଦିଆଯାଉଛି। ମଧ୍ୟପ୍ରଦେଶରେ ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ପରେ ରାଜ୍ୟବାସୀ ବେଶ ଖୁସି ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଭଉଣୀମାନଙ୍କୁ କେବଳ 450 ଟଙ୍କାରେ ସିଲିଣ୍ଡର ଯୋଗାଇ ଦିଆଯିବ। ଉଜ୍ଜ୍ୱଳା ଯୋଜନା ଅଧୀନରେ ଦିଆଯାଇଥିବା ସୁବିଧା ମଧ୍ୟ ନିଶ୍ଚିତ ଭାବରେ ଉପଲବ୍ଧ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରି ଦିଅନ୍ତୁ ଏବଂ ଏହିଭଳି ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।